ବୁଧବାର ଦିନ ଲାଗି ରହିଥିବା ଅବିଶ୍ରାନ୍ତ ବର୍ଷାରେ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତାଞ୍ଚଳରେ ବର୍ଷା ଜଳ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହି କ୍ରମରେ ସ୍ଥାନୀୟ ଦେଉଳକଣ ପଞ୍ଚାୟତ ପାଟବାଲି ଗ୍ରାମରେ ଚାଷୀମାନଙ୍କ ବିଲରେ ଗଣ୍ଡାନାଳ ପାଣି ମାଡ଼ିଯିବାରୁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ସ୍ଥାନୀୟ ଡଙ୍କାରିସାହି ଗ୍ରାମ ସଂଲଗ୍ନ ଗଣ୍ଡାନାଳ ଉପରେ ନିର୍ମିତ ଆଡ଼ିବନ୍ଧ ଡେଇଁ ଗଣ୍ଡାନାଳର ଜଳ ପାଟବାଲି ମୌଜାରେ ଥିବା ଉକ୍ତ ଜମିରେ ମାଡ଼ିଯିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆପଣଙ୍କ ପରିଚୟ ଟିକେ ଦେଲେ। ମୋ ନାଁ କିଶୋର ମହାନ୍ତ, ଆମର ପାଟବାଲି ମୌଜା ଦେଉଳକଣ ପଞ୍ଚାୟତ। ଆଚ୍ଛା, ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ ଆମେ ଯାହା ଦେଖିବା ପାଇଁ ପାଉଛୁ, ଏଠି ଏକର ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ପାଣିରେ ଭାସୁଛି ଯେଉଁ ଧାନ ତଳି ରୁଆ ହେଇଥିଲା, କ'ଣ କହିବେ ଏ ନେଇକି? ଏଇ ମୁଁ କହିବାକୁ ଯାଉଛି ପ୍ରଶାସନକୁ ଯେ ଆମର ଯେଉଁ ଲଘୁ ଚାପ ଯେଉଁ ଜନିତ ଏଇନା ଚାଲିଛି ସେଥିରେ ଆମର ବହୁତ କ୍ଷୟକ୍ଷତି ହେଇଛି। ତେଣୁ ପ୍ରଶାସନକୁ ଚାହୁଁଛୁ ଆମର କେମିତି କ୍ଷୟକ୍ଷତି ପୂରଣ କରିବେ, ତାଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆପଣ ନାଁ ଟିକେ କହିଲେ। ମୋ ନାଁ ହେଉଛି ଜଗବନ୍ଧୁ ମହାନ୍ତ। ପାଟବାଲି ଏରିଆରେ ଟିକେ ଏଇ ଯେଉଁ ଲଘୁଚାପ ବନ୍ୟାରୁ ବିଲ ଆଡ଼େ ପାଣି ମାଡ଼ି ଯାଇଛି କ୍ଷୟକ୍ଷତି ତାକୁ ଦାବି କରୁଛୁ ଆଉ। ପରିଚୟ ଟିକେ ଦେବେ। ମୁଁ ବିଜୟ କୁମାର ଜେନା, ଦେଉଳକଣ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଚ୍ଛା, ଗତକାଲି ଯେଉଁ ଲଘୁଚାପ ଜନିତ ବର୍ଷାରେ ଏଠି ଏକର ଏକର ଜମି ବର୍ତ୍ତମାନ ପାଣି ଜଳମଗ୍ନ ହୋଇଯାଇଛି, ଗଣ୍ଡା ନାଳର ପାଣି ପଶିକି ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି, କ'ଣ ନେଇ ଆପଣଙ୍କର ମତାମତ ରହିବ? ବର୍ତ୍ତମାନ ତ ଲଘୁଚାପ ଜନିତ ବର୍ଷା ବହୁ ଜୋରରେ ହେଉଛି। ଆମର ଯେଉଁ ଦେଉଳକଣ ପଞ୍ଚାୟତ ଲାଇଫ୍ ଲାଇନ୍ ଗଣ୍ଡାନାଳ ପ୍ରୋଜେକ୍ଟ ବର୍ତ୍ତମାନ ସଫେଇ କାର୍ଯ୍ୟ ଚାଲୁ ରହିଛି। ପ୍ରଶାସନକୁ ଅନୁରୋଧ କରିବି, ଜଣେ ସରପଞ୍ଚ ହିସାବରେ ଜନସାଧାରଣଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀ ଭାଇମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ବହୁ ପରିମାଣରେ 50 ହେକ୍ଟର ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ସବୁ ଫସଲ ନଷ୍ଟ ହୋଇଯାଇଛି। ତେଣୁ ପ୍ରଶାସନକୁ ମୋର ତରଫରୁ ପଞ୍ଚାୟତ ତରଫରୁ ଅନୁରୋଧ କରାହେଉଛି ଯେ ଆପଣ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଚାଷୀ ଭାଇମାନେ କିଭଳି ଭାବରେ ତାଙ୍କର ନଷ୍ଟ ହୋଇଥିବା ଫସଲର କ୍ଷତି ପୂରଣ ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୋର ଅନୁରୋଧ ଜଣାଉଛି। ଆଚ୍ଛା, ଜନପ୍ରିୟ ସରପଞ୍ଚ ହିସାବରେ ଆପଣଙ୍କର ନାଁ ରହିଛି, ଆପଣ ବର୍ତ୍ତମାନ ସୁଦ୍ଧା ଏ ନେଇ କାହାକୁ ପ୍ରଶାସନିକ ଅଧିକାରୀକୁ ଅବଗତ କରିଛନ୍ତି କି? ମୁଁ ବର୍ତ୍ତମାନ ସୁଦ୍ଧା ବିଡ଼ିଓ, ତହସିଲଦାର, ଆର୍ଆଇ, ଆମର ଯିଏ ଏଗ୍ରିକଲଚରର ଅଛନ୍ତି ଜେଏଲ୍ଡବ୍ଲ୍ୟୁ ଏବଂ ଆମର ପ୍ରଶାସନ ଅଧିକାରୀମାନଙ୍କୁ ମୁଁ ଜଣାଇ ସାରିଲିଣି। ଏ ଦଳରେ ମୁଁ ନିଜେ ମଧ୍ୟ ଆସିକି ଏଥିରେ ଦେଖିକି ଚାଷୀ ଭାଇମାନେ ଏକତ୍ରିତ ହୋଇଛନ୍ତି। ଯେଉଁ କ୍ଷୟକ୍ଷତି ହେଇଛି ତା'ର ପୁନରାବୃତ୍ତି କିଭଳି ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ପ୍ରଶାସନ। ଖବର ପାଇ ସ୍ଥାନୀୟ ସରପଞ୍ଚ ବିଜୟ କୁମାର ଜେନା ଘଟଣାସ୍ଥଳ ବୁଲି କ୍ଷୟକ୍ଷତି ସମ୍ପର୍କରେ ଦେଖିବା ସହ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ପ୍ରଶାସନ ଏନେଇ ତଦନ୍ତ କରିବା ସହ ଏହାର ନିରାକରଣ କରି କ୍ଷତିପୂରଣ ଦେବାକୁ ଚାଷୀ ଭୀମ ପାତ୍ର, ପ୍ରସାଦ ପାତ୍ର, କିଶୋର ମହାନ୍ତ, ଯୋଗେନ୍ଦ୍ର ମହାନ୍ତ, ମୁକୁନ୍ଦ ମହାନ୍ତ, ରତନା ମହାନ୍ତ ପ୍ରମୁଖ ଦାବି ରଖିଛନ୍ତି। ଟମ୍କାରୁ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।